ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଅନୁରାଧା ସିରିଏଲ୍ ଦେଖିବା ପାଇଁ ପାଇବେ। ଅନୁଙ୍କୁ ଗୋଟେ ଅନ୍ଧାର ଜାଗାକୁ ରାଜ ଡାକିଛନ୍ତି, ଆଉ ସେଠାରୁ ଅନୁ ଯେତେବେଳେ ସେ ଜାଗାରେ ପହଞ୍ଚିଗଲା ଆଉ କହିଲେ, ଏତେ ଅନ୍ଧାର ଜାଗାକୁ ମୋତେ କ'ଣ ପାଇଁ ଡାକିଛନ୍ତି, ଏତେ ଅନ୍ଧାର ତ ଏ ଜାଗାରେ। ତ ହଠାତ୍ ସେ ଜାଗାରେ ଠିଆ ହେଇଥିଲେ ଅନୁ, ଆଉ ହଠାତ୍ ଲାଇଟ୍ ବି ପଳାଇ ଆସିଲା, ଆଉ ଆସିଲା ସମୟରେ ରାଜ ଆସିଯାଇଥିଲେ ତାଙ୍କ ପାଖକୁ। ଯେତେବେଳେ ରାଜ ଆସିଯାଇଥିଲେ ସେ କିଛି ଆଣିଥିଲେ ଅନୁଙ୍କୁ ଦେବା ପାଇଁ, ଆଉ ଯେତେବେଳେ ଅନୁଙ୍କୁ ଦେଲେ ସେ ମଲ୍ଲିଫୁଲ ହାରଟା, ତ ସେଠାରୁ ଅନୁଙ୍କ ବୁଲିଗଲେ, ଆଉ ତାଙ୍କ ବେକରେ ବି ରାଜ ଲଗେଇଦେଲେ। ତ ଦୁଇ ଜଣ ବହୁତ ଖୁସି ବି ଥିଲେ, ଆଉ ଦୁଇ ଜଣଙ୍କ ଭଲ ପାଇବା ବହୁତ ସୁନ୍ଦର।